ଦିବ୍ୟ ଦୁଷ୍ଟ ସନ୍ତଙ୍କ ମହାତ୍ମା ଭୀମ ବହି ଛପନା କୋଟି ଜୀବ ମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ କୃପା ଭିକ୍ଷା ମାଗିଥିଲେ। ମାନବ ସମାଜ ସତ୍ୟ ଜାଣିବେ, ତଦ୍ୱାରା ମୁକ୍ତି ପାଇବେ। ସନ୍ତଙ୍କ ମହାତ୍ମା ଭୀମ ବହି ସେଇ ଭାବରେ ବିରଳ ହୋଇ ଅଲେଖ ନିରଞ୍ଜନ ପରମ୍ପରା ମହିମା ସ୍ୱାମୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଜଗତର ମଙ୍ଗଳ ପାଇଁ ମହିମା ଧର୍ମର ପ୍ରଚାର ପ୍ରସାରରେ ଶେଷ ଜୀବନ ପର୍ଯ୍ୟନ୍ତ ବ୍ରତି ଥିଲେ। ଏ ସମସ୍ତ ଅଧ୍ୟାୟକୁ ଚିନ୍ତା କରି ନିଷ୍କପଟ ଜୀବନ ବିତାଇଲେ ସମଗ୍ର ମାନବ ସମାଜର ମଙ୍ଗଳ ହେବ। ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ମହିମା
Thank you.
দেখো প্রভু।